ସୁପ୍ରଭାତ ପିଲାମାନେ, ମୁଁ କୋଉ ଗୁରୁମା? ଲୀନା ଗୁରୁମା ନାଇଁ ପିଲେ? ପିଲାମାନେ ମନେ ରଖିଛ? ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ପିଲାମାନେ ଆଜି ପୁଣି ଆମେ କ୍ଲାସ ଆରମ୍ଭ କରିବା। ଆଜି କୋଉ କ୍ଲାସ ପିଲେ କରିବା? ସାହିତ୍ୟ କ୍ଲାସ କରିବା। ସାହିତ୍ୟରେ ଏଇଟା କୋଉ କାଳାଂଶ ପିଲେ? କାଳାଂଶ 6 ହେଲେ। ତାହେଲେ ପିଲାମାନେ ଆମେ ଏବେ ପାଠପଢା ଆରମ୍ଭ କରିବା। ସବୁବେଳେ କହିଛି ପାଠପଢା ଆରମ୍ଭ କରିବା ଆଗରୁ ଆମେ କୋଉ କ୍ଲାସ କ'ଣ କରିବା ନା ଓରାଲ କ୍ଲାସ କରିବା। ତାହେଲେ ପିଲେ ଆମେ ପାଠ ପଢିବା ପାଇଁ ପ୍ରସ୍ତୁତ ହେଇଗଲେଣି? ସମସ୍ତେ ରେଡି? ଭେରି ଗୁଡ୍। ତାହେଲେ ସମସ୍ତେ ଆଗ ବ୍ୟାଗ ଆଣିବା, ଥୋଇବା, ଓରାଲ କ୍ଲାସ କରିବା। ସମସ୍ତେ ଠିଆ ହେଇଯିବା। ସମସ୍ତେ ଯୋଉଠି ଠିଆ ହେବ ସେଇଠି, ଏପଟ ସେପଟ ହବନି ପିଲେ। ସମସ୍ତେ ଟିକେ ଅଣ୍ଟା ହାତ ଦେଲେ ଦେଖିବା, ଡେଇଁବା, ଏମିତି ଡେଇଁବା, ଜୋର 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 ଡେଇଁବା। ଡେଇଁଲ ଭଲ ପିଲା। ହଉ ହଉ, ଯୋଉଠି ଠିଆ ହେଇଛ ସେଇଠି ଦୌଡ଼ିଲା ଦେଖିବା, ଏମିତି ଦୌଡ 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 ଦୌଡ, ହଁ ଜୋର ଜୋର ଦୌଡ଼ିବା, ଏପଟ ସେପଟ ହେବାନି। ଭଲ ପିଲା। ତାପରେ ଟିକେ ତାଳି ମିଳିବେ। ପିଲେ ଟିକେ କାନ୍ଦିବା। କେମିତି କାନ୍ଦିବା? କାନ୍ଦ କାନ୍ଦ କାନ୍ଦ, ସମସ୍ତେ କାନ୍ଦିବା। ଟିକେ ହସିଦେଲ, ଟିକେ ବସିଗଲ, ଠିଆ ହେଲ, ଟିକେ ଖାଇଲ, ପାଣି ଟିକେ ପିଇବା, ଶୋଇପଡ଼ିବା, ଅଳସ ଭାଙ୍ଗିବା। ଭେରି ଗୁଡ୍। ଆଚ୍ଛା ପିଲେ, ତମ ନାଁ କ'ଣ? ତମ ବାପାଙ୍କ ନାଁ, ମାମାଙ୍କ ନାଁ? ଆଚ୍ଛା କହିଲ ପିଲେ, ଆମ ସ୍କୁଲ ନାଁ କ'ଣ? ଭେରି ଗୁଡ୍, ସରସ୍ୱତୀ ଶିଶୁ ମନ୍ଦିର ବେଟକା। ଆମ ବଡ ଗୁରୁଜୀଙ୍କ ନାଁ କ'ଣ ପିଲେ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ତାହେଲେ ପିଲେମାନେ ଓରାଲ କ୍ଲାସ ଗୁଡା ସବୁ ହଉଛି, ଏଗୁଡା ସବୁ ତମେମାନେ ମନେ ରଖୁଥବ ହେଲେ, ସବୁଦିନ କରୁଥବ ଏଗୁଡାକ। ଆଉ ଯୋଉ ଏଥର ଗୀତ କରିବା, ଯୋଉ ଗୀତ ଗୁଡାକ ମୁଁ କରଉଛି ସେ ଗୀତ ଗୁଡା ତମେମାନେ ସବୁ ଘରେ ଅଭ୍ୟାସ କରୁଛ କି? ସବୁବେଳେ ଅଭ୍ୟାସ କରିବ ହେଲେ। ଅଭ୍ୟାସ କଲେ କଣ ହବ ନା ତମର ମନେ ରହିଯିବ ନାଇଁ? ତମ ପିଲେ ଶିଖେଇଥିଲି ନୂଆ ଭରସା, ଆଉ ଥରେ ତାକୁ କରିବା। ସମସ୍ତେ ରେଡି? ଯୋଉଠି ଠିଆ ହେଇଛ ସେଇଠି ପିଲେ ଠିଆ ହେବା, ଠିଆ ହେବା, କରିବା। ନୂଆ ବରଷ କର, ନୂଆ ବରଷ ଆମ ପିଣ୍ଡାରେ ବସିଛା ଟିକେ, କର ଆମ ପିଣ୍ଡାରେ ବସିଛା ଟିକେ, ବାଢି ଦେଇଛି ଥା, ବାଢି ଦେଇଛି ଥା, ନୂଆ ବରଷ ଆର, ନୂଆ ବରଷ ଆର, ଆମ ପିଣ୍ଡାରେ ବସିଛା ଟିକେ, ବାଢି ଦେଇଛି ଥା, ବାଢି ଦେଇଛି ଥା, ନୂଆ ବରଷ ଆର। ମା କରିଛନ୍ତି ମଣ୍ଡା କାକେରା, ମା କରିଛନ୍ତି ମଣ୍ଡା କାକେରା, ସେଥିରୁ ପୁଞ୍ଜାଏ ଖା, ସେଥିରୁ ପୁଞ୍ଜାଏ ଖା, ନୂଆ ବରଷ ନୂଆ ବରଷ ସଭିଙ୍କ ମନେ ଖୁସି ଦର, ସଭିଙ୍କ ମନେ ଖୁସି ଦର, ବୋଳି ଦେଇ ତୁ ଯା, ବୋଳି ଦେଇ ତୁ ଯା, ନୂଆ ବରଷ ନୂଆ ବରଷ। ପିଲା ମାନେ ଏ ଗୀତଟିକୁ ସମସ୍ତେ ମୁଖସ୍ଥ କରିଦବ ହେଲେ, ଏ ଗୀତଟିକୁ ସମସ୍ତେ ମୁଖସ୍ଥ କରିଦବ ପିଲେ। ହଉ ଟିକେ ବସିଯିବା, ଏଥରକ ପାଠ ପଢା ଆରମ୍ଭ କରିବା। ସମସ୍ତେ କହିଛି ସି ଡବ୍ଲୁ ଏଚ୍ ଡବ୍ଲୁ ଖାତା ବାହାର କରିବା। ସମସ୍ତେ ବାହାର କରିବ ସି ଡବ୍ଲୁ ଏଚ୍ ଡବ୍ଲୁ ଖାତା, ପେନସିଲ୍ ହବ,
पिले मो पूर्व पाठ पढ़ाई जो पाठ गुराक तम सब मन अच्छे भेरी गुड मो पूर्व पाठ पढ़ाई ओकार मात्रा शून्य स्थान आओ सजाड़ी लेख ना पिले सेगुरा सब मन रखुच ओकार मात्रा जाए गलानी ओकार मात्रा जाए आ जो अक्षर टी लिखा से अक्षर टी सुंदर भाव लिखा भल पेनसिल व्यवहार करवा खातार गाड़िया गाड़ी करवानी मो सा लिखा पिले आज ओ कान मात्रार आम कौन पढ़वा ना अक्षर जोड़ी पद गढ़ कण हम तेल मैंने सी डब्ल्यू बाहर खाता बाहर करवा समस्ते निजे लिख कहने तम उदय पिला भल भाव लिख पिले पकड़ साहित्य पका पिले सी डब्ल्यू एपट पका कौन पिले पढ़वा ना मु कहली ना अक्षर जोड़ी पद गढ़ आम आर शून्य स्थान मात्रा सजाड़ लेख सब पढ़ी से ओकार मात्रार आम आज पढ़वा कौन अक्षर जोड़ी पद गढ़ कौन हम लिखा ओकार मात्रार कौन पढ़वा ना अक्षर जोड़ी फेरी गड़ी लिखुब अक्षर जोड़ी पद गढ़ मो सांगे तम मैंने सुंदर हाथ लिख तमें निजे लिख एथर जो आशी हे जहा पे भल लिखी आरी गुड देवी पिले समस्ते सुंदर हाथ लिखा आरंभ कले एमती गोटे अक्षर को आ गए अक्षर जोड़े गोटे शब्द हूँ सही हूँ अक्षर जोड़ी पद गढ़ देख मुझे लिखिली धर लो ये कौन लिखिली लो गोटे अक्षर जानी जुक्त देली लो ये कौन लिखिली ताल ए अक्षर सागरे ए अक्षर को मिसाइ कौन है लो क देख पिले तो जुतटा कौन हम कह भाग सब तल तल लिखुची दो दो श्रेणी ये गो कर गो जुक्त लय कर जुक्त प पिले कौन हम भाग गोटे कहती तम तो भाग कहते मुक्त बय कर पिले मत समस्ते कह मुई गोटे देखिली केमी गोटे अक्षर में आउ गए अक्षर जोड़ी होता लोक एटा से कौन हम ना तो अकार तो आकार जोड़ा देखुच दो अकार दो श्रेणी आपको भी जोड़ी देखे कौन हम दो अकार दो श्रेणी गो ये जुक्त लुक्त पे कौन है जोड़ी देवा तीन टा अक्षर को जोड़ी देवा गो लुक्त चिन्ह दे केवल अक्षर को मिसाउची गो ये कौन अच्छे बर्गेज ये दंते देख लमी हूँ पे देखुच तम सब मात्रा पढ़े तम मन भी करें देख ये तीन टीके चार सो ये मी गोवा समस्ते मन रखे समस्ते लिखीदे सुंदर सुंदर हाँ रईटिंग आपको कमी लिखुच लो तो दोली गोलाप भोजन सोम बार कमी अक्षर अक्षर जोड़ी के शब्द हूँ समस्त लिखि दि लिख लिभ
ହଉଛି। ପ୍ରଥମରେ ଆମେ ଶିଖିଛେ କଣ ହେବ, ସମସ୍ତେ ଆମେ ପ୍ରଥମରୁ ଶିଖିନେଲେ କେମିତି ମାତ୍ରା ହଉଛି, ହଁ ଓକାର ମାତ୍ରା କେମିତି ହଉଛି, ସବୁ ମାତ୍ରା କେମିତି ହଉଛି, ଓକାର ମାତ୍ରା ସେମିତି କେମିତି ହଉଛି, ସେଇ ହବ କଣ। ଦେଖ ଟିକେ ଭ ଯୁକ୍ତ ଓ ସମାନ ଡ୍ୟାସ, ଡ୍ୟାସ ଯୁକ୍ତ ଓ ସମାନ ଘ କରେ ଭ, ଥ ଯୁକ୍ତ ଡ୍ୟାସ ସମାନ ଥ କରେ ଠୋ, ହ ଯୁକ୍ତ ଓ ସମାନ ଡ୍ୟାସ, ଆଉ ମ ଯୁକ୍ତ ଓ ସମାନ ଡ୍ୟାସ, ଡ୍ୟାସ ଯୁକ୍ତ ଓ ସମାନ ଗ କରେ ଗୋ, ମୂର୍ଦ୍ଧନ ଯୁକ୍ତ ଓ ସମାନ ଡ୍ୟାସ, ୟ ଯୁକ୍ତ ଡ୍ୟାସ ସମାନ ୟ କରେ ୟ। ପିଲେ ଦେଖ ଏଠି ଏଇ ଯେ ମାତ୍ରାରେ ଶିଖେଇଥିଲି କେମିତି ହଉଛି, ସେଇ ଗୋଟିକ କଣ ହେବ, ଭ ଯୁକ୍ତ ଓ, ତାହେଲେ ଏଠି କଣ ହେଲା ପିଲେ, ଭ ଯୁକ୍ତ ଓ, ତାହେଲେ କଣ ହବ ଏଟା, ଭ କରେ ଭୋ, ଏଥର ତମେ କହିବ ଡ୍ୟାସ ଯୁକ୍ତ ଓ, ଏଠି ଅଛି ଭ କରେ ଭୋ, ତାହେଲେ ଏଠି କଣ ଆସିବ କହିଦେବେ, ହଁ ଏଠି ହବ ଘ, ଘ ଯୁକ୍ତ ଓ ସମାନ ଘ କରେ ଭୋ, ଥ ଯୁକ୍ତ ଡ୍ୟାସ ସମାନ ଥ କରେ ଭୋ, ତାହେଲେ ଏଠି କଣ ଆସିବ, ମଧ୍ୟ କଣ ଆସିବ, ହଁ ଓ, ଏଠି ଯେ ଘ ଯୁକ୍ତ ଓ, ହଁ ଭୋ କରେ ଓ, ଏଇ ଟାଇପ୍ ର ସବୁ ହବ ହେଲା, ମ ଯୁକ୍ତ ଓ ସମାନ କଣ ହବ, ମୋ କରେ ମୋ, ଓ କରେ ମାତ୍ରା ଡ୍ୟାସ ଯୁକ୍ତ ଓ, ଏଠି ଗୋଟେ କରିଛି ଡ୍ୟାସ ଯୁକ୍ତ ଓ, ଏଠି ସେମିତି କଣ ହବ ନା ଗ, ମୂର୍ଦ୍ଧଣା ଯୁକ୍ତ ଓ, ତାହେଲେ କଣ ହେଲା ନା ମୂର୍ଦ୍ଧଣ କରେ ନ, ୟ ଯୁକ୍ତ ଡ୍ୟାସ ସମାନ ୟ କରେ ଓ, ଏଠି ତାହେଲେ କଣ ବସିବ ନା ଓ, ତାହେଲେ ସମସ୍ତେ କରିଦେବା, ବୁଝିପାରୁଛ ତ ପିଲେମାନେ, ଯଦି ନ ବୁଝିପାରିବ ମତେ କହିବ, ତାହେଲେ ସମସ୍ତେ ଲେଖିଦେବା ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂରେ, ସମସ୍ତ ଲେଖା ହେଇଗଲା, ଦେଖିବା ଭେରି ଗୁଡ୍, ଏଥର ଖାତା ଲେଖିବେ ତମେ ନିଜେ ଲେଖିବ ଭଲ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ, ତାହେଲେ ଲିଭିଲି ପିଲେମାନେ, ଏଥରକ ସି ଡବ୍ଲୁ ଖାତାଟାକୁ ତଳେ ଥୋଇଯିବା, ଏଚ୍ ଡବ୍ଲୁ ଖାତାଟାକୁ ବାହାର କରିବା, ସି ଡବ୍ଲୁ ଖାତାଟାକୁ ତଳେ ଥୋଇଲା ପିଲେ, ତାହେଲେ ଏଚ୍ ଡବ୍ଲୁ ଖାତାଟାକୁ ଧରିବା, ସେଇଟା ସି ଡବ୍ଲୁ ଖାତା, ମୁଁ ଯାହା ପଢଉଛି ସେଇଆକୁ ଦଉଛି, ତମର ପୁରା ମନେ ରହିବ ଯେମିତି, ହେଲେ ସି ଡବ୍ଲୁ ଖାତା ରଖିଲା ଏଚ୍ ଡବ୍ଲୁ ଖାତାରେ ଏ ପାଠଟି କରିବ, ଲେଖ ସେଇ ଅକ୍ଷର ଯୋଡି ମନକୁ କରିବା, ଏତେ ସବୁ ମୁଁ ଯେମିତି ସି ଡବ୍ଲୁ ଶିଖିଲି ଏଚ୍ ଡବ୍ଲୁ ମନକୁ କରିବ, ଅକ୍ଷର ଯୋଡି ପଦ କର, ହେଲା ସମସ୍ତେ ଲେଖିବା, ଜରେ ଜୋ ଯୁକ୍ତ ଗ ସମାନ କଣ ହବ, ତମେ ଲେଖିବ କୋଆକରେ କୋ ଯୁକ୍ତ ଖାଆକରେ ଖା, ହକରେ ଗୋ ଯୁକ୍ତ ଲ ହସେଇଲି, ଦେଖେ ସୁନା ପିଲେ କିଏ ହବ, ସମସ୍ତେ ଭଲ ଲେଖିବ, କରେ କୋ ଯୁକ୍ତ ଲ ଯୁକ୍ତ ହ, ହେଲେ ଗୋ ଯୁକ୍ତ ବ ଯୁକ୍ତ ର, ଲେଖ ଘୋ ଯୁକ୍ତ ଳ ଯୁକ୍ତ ଦ ଯୁକ୍ତ ହ ହସେଇଲି, ପିଲେ ମୁଁ ଯେମିତି ଶିଖେଇଛି ସେମିତି ବି ମୁଁ ଏଚ୍ ଡବ୍ଲୁ ଦଉଛି, ତେଣୁ ତମେ ସମସ୍ତେ ମନକୁ କରିବ, ଲିଭେଇଲି ଲେଖିଦେଲ ଏଚ୍ ଡବ୍ଲୁ ଖାତାରେ, ତମେ ନିଜେ ଲେଖିବ ଆକୁ ନିଜେ କରିବ, ମୁଁ ଯେମିତି ସି ଡବ୍ଲୁ ପଢିଲି ଏଚ୍ ଡବ୍ଲୁ ସେମିତି ଦଉଛି, ତାହେଲେ ଲିଭେଇଲି ପିଲେ, ଆଉ ଗୋଟେ ପଢିଥିଲି କଣ ପିଲେ କଣ ହବ ନାଇ, ତାହେଲେ ଲେଖିବେ କଣ ହେବ, ସେମିତି ଚ ଯୁକ୍ତ ଓ କଣ ହବ, ତମେ କରିବ ଡ୍ୟାସ ଯୁକ୍ତ ଓ ସମାନ ଥ ଆକାରେ ଥୋ, ଅ ଯୁକ୍ତ ଡ୍ୟାସ ପ ଆକାରେ ପ,
सुंदर हैंडराइटिंग लिखिबो। ताले पिले रहिले आरा क्लास रे देखा हो।